ଆଜିର ନୀତିବାଣୀ। ମୁହଁ ସାମ୍ନାରେ ମିଠା କଥା କହି ପଛରୁ ଛୁରୀ ଭୁଷୁଥିବା ବନ୍ଧୁଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ଏମାନଙ୍କ ଅପେକ୍ଷା ବୁଦ୍ଧିମାନ ଶତ୍ରୁ ବରଂ ଖୁବ୍ ଭଲ। ନମ୍ବର 2, ଯିଏ ନିଜର ବନ୍ଧୁ ଘରେ ରହି ତାଙ୍କର ପତ୍ନୀ, ଭଗ୍ନୀ ବା ଅନ୍ୟ ସ୍ତ୍ରୀ ଲୋକଙ୍କୁ ଅଶ୍ଳୀଳ ଇଙ୍ଗିତ କରେ, ପ୍ରେମ ପ୍ରାର୍ଥନା କରେ ବା ସ୍ୱାର୍ଥ ସାଧନା ପାଇଁ ପ୍ରୟୋଗ କରିବାକୁ ଚାହେଁ, ସେପରି ଦୁଷ୍ଟ ବନ୍ଧୁଠାରୁ ଦୂରେଇ ରହିବା ଭଲ। ନମ୍ବର 3, ସାଧନତା ମଧ୍ୟରେ ସୌନ୍ଦର୍ଯ୍ୟ ଓ ବିଭେଦତା ମଧ୍ୟରେ ଧ୍ୱଂସ ଲୁଚି ରହିଥାଏ। ନମ୍ବର 4, ସର୍ବଦା ଉତ୍ତମ, କୁଳଶୀଳ, ସଚ୍ଚରିତ୍ର, ନିଷ୍ଠାପର ଲୋକଙ୍କ ସହିତ ବନ୍ଧୁତା ବାନ୍ଧିବା ଆବଶ୍ୟକ। ନମ୍ବର 5, ସୁନ୍ଦରୀ ତରୁଣୀର ରୂପ ସୌନ୍ଦର୍ଯ୍ୟରେ ଭୁଲି ତା ଜାଲରେ ଛନ୍ଦି ହୋଇ ତାକୁ ପ୍ରେମିକା, ପତ୍ନୀ ବନାଇଲେ ନିଜର ସୁଖ ଶାନ୍ତି ହରାଇବାକୁ ପଡ଼ିଥାଏ। ନମ୍ବର 6, ସେହି ପ୍ରକୃତ ବନ୍ଧୁ ଯିଏ ବନ୍ଧୁଙ୍କୁ ରକ୍ଷା କରେ, ବନ୍ଧୁଙ୍କ ବିପଦ ସମୟରେ ତାଙ୍କ ସାମ୍ନାରେ ରୁହେ। ଜୀବନର ପ୍ରକୃତ ବନ୍ଧୁ ହିଁ ଅନେକ ଉପକାର କରିଥାଏ। ଏବେ ଆମେ ଦେଖିବାକୁ ଯିବା ଆଜିର ଅନୁଚିନ୍ତା। ତାରିଖ 27/7/2021 ମଙ୍ଗଳବାର। ଏହା ଜରୁରୀ ନୁହେଁ ଯେ ପ୍ରତ୍ୟେକ ଗିଫ୍ଟ କିଛି ଜିନିଷ ହିଁ ହୋଇଥିବ। ପ୍ରେମ, ଯତ୍ନ, ସମ୍ମାନ ମଧ୍ୟ ଏକ ବହୁତ ଭଲ ଗିଫ୍ଟ। କେବେ କାହାକୁ ଦେଇକରି ତ ଦେଖ। ନମ୍ବର 2, ଏକାକୀ ରହିବା ଏବଂ ଏକାକୀ କାନ୍ଦିବା ଜଣେ ବ୍ୟକ୍ତିଙ୍କୁ ଅତି ଶକ୍ତିଶାଳୀ କରେ। ନମ୍ବର 3, ଯେଉଁମାନେ ତୁମକୁ ଇଗ୍ନୋର କରନ୍ତି ସେମାନଙ୍କୁ କେବେ କେୟାର କର ନାହିଁ ସାଙ୍ଗମାନେ। ଯେଉଁମାନେ ତୁମ ପାଇଁ ଅନ୍ୟକୁ ଇଗ୍ନୋର କରନ୍ତି ସେମାନଙ୍କୁ ନିଶ୍ଚୟ କେୟାର କର। ନମ୍ବର 4, ଭଲ ଚିନ୍ତା କର, ଭଲ କୁହ ଏବଂ ଭଲ କର, କାରଣ ସବୁକିଛି ତୁମ ପାଖରେ ଫେରି ଆସିବ। ତାପରେ ନମ୍ବର 5, ପରିଚୟ କେବଳ କାର୍ଯ୍ୟ ଦ୍ୱାରା ହୋଇଯାଇଥାଏ। ଦୋକାନରେ ମହଙ୍ଗା ପୋଷାକ କଣ୍ଢେଇ ମଧ୍ୟ ପିନ୍ଧି ବସିଥାଏ କିମ୍ବା ଠିଆ ହୋଇଥାଏ। ନମ୍ବର 6, ପାରିବାରିକ ଧନ କିଏ ପାଇଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଠାରେ ରଜା ସିଏ ଯିଏ କଠିନ ପରିଶ୍ରମ କରି ନିଜକୁ ଯୋଗ୍ୟ କରନ୍ତି। ନମ୍ବର 7, ଯଦି ତୁମ ସୂର୍ଯ୍ୟ ପରି ଜ୍ୟୋତି କରିବାକୁ ଚାହୁଁଛ ତାହେଲେ ପ୍ରଥମେ ସୂର୍ଯ୍ୟ ପରି ଜଳ। ଏହା ହିଁ ତୁମର ସାଧନାର ପ୍ରାପ୍ତର ମୁଖ୍ୟ ବାଟ। ଏହାପରେ ଆମେ ଦେଖିବାକୁ ଯିବା ଆଜିର କିଛି ମହାପୁରୁଷଙ୍କ ବାଣୀ। ତାରିଖ 27/7/2021 ମଙ୍ଗଳବାର। 1 ନମ୍ବର, ଆମ ଭିତରେ ସବୁଠୁ ବଡ଼ ଅସୁବିଧା ହେଉଛି ଆମେ ଜିନିଷ ବିଷୟରେ ଅଧିକ କଥାବାର୍ତ୍ତା କରିବା ଏବଂ କମ୍ କାମ କରିଥାଉ। ଏହା କହିଛନ୍ତି ଜବାହରଲାଲ ନେହେରୁ। 2 ନମ୍ବର, ଶାନ୍ତି ରାଷ୍ଟ୍ରର ସମ୍ବନ୍ଧ ନୁହେଁ, ଏହା ଏକ ମାନସିକ ସ୍ଥିତି ଯାହା ଆତ୍ମର ଶୋଧଠାରୁ ଆସିଥାଏ। ଶାନ୍ତି କେବଳ ଯୁଦ୍ଧର ଅନୁପସ୍ଥିତି ନୁହେଁ, ଏହା ଏକ ମାନସିକ ସ୍ଥିତି, କହିଛନ୍ତି ଜବାହରଲାଲ ନେହେରୁ। ସମାଜବାଦ କେବଳ ଜୀବଯାପନ ପଦ୍ଧତି ନୁହେଁ, ସାମାଜିକ ଏବଂ ଅର୍ଥନୈତିକ ସମସ୍ୟାର ସମାଧାନ ପାଇଁ ଏକ ବୈଜ୍ଞାନିକ ଉପାୟ ମଧ୍ୟ ଅଟେ, କହିଛନ୍ତି ଜବାହରଲାଲ ନେହେରୁ। ନମ୍ବର 4, ଲୋକଙ୍କ କଳା ହେଉଛି ସେମାନଙ୍କ ମନର ପ୍ରକୃଷ୍ଟ ଦର୍ପଣ, କହିଛନ୍ତି ଜବାହରଲାଲ ନେହେରୁ। ନମ୍ବର 5, ଯୁଗ ଯୁଗ ଧରି ତର୍କ ଜାରି ରଖିଲେ ମଧ୍ୟ ଜଣେ ଏକାକୁ ତର୍କ କରି ବୁଝିପାରିବ ନାହିଁ, କହିଛନ୍ତି ଗୁରୁ ନାନକ ଦେବ। ଏବେ ଆମେ ଦେଖିବାକୁ ଯିବା ଆଜିର କିଛି ଅନୁଚିନ୍ତା। ତାରିଖ 27/7/2021 ମଙ୍ଗଳବାର। ସମୟ ସହ ଯଦି କୌଣସି ସମ୍ପର୍କ ବଦଳିଯାଏ ବୁଝିନେବ ସେ ସମ୍ପର୍କ ନଥିଲା, ପ୍ରୟୋଜନ ଥିଲା। ନମ୍ବର 2, ସମ୍ପର୍କ ତ ପ୍ରାୟ ସମସ୍ତେ ଗଢ଼ନ୍ତି, କିନ୍ତୁ ଶେଷ ଯାଏଁ ସେହିମାନଙ୍କ ସମ୍ପର୍କ ମଜବୁତ ହୋଇ ରହିଥାଏ ଯେଉଁମାନଙ୍କ ଭିତରେ ବିଶ୍ୱାସ ଦୃଢ଼ ଥାଏ। ନମ୍ବର 3, ଜୀବନ ଏକ ଲମ୍ବା ଯାତ୍ରା। ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗିବ, ଆଉ ହସି ହସି ଚାଲିଲେ କେତେବେଳେ ସରିଯିବ ଜଣା ପଡ଼ିବ ନାହିଁ। ଆଜିର ହସ କଥା। ଏ କରୋନା ବି ବଲିଉଡ୍ ଫିଲ୍ମ ଭଳି। ପ୍ରଥମେ କରୋନା, ତାପରେ ଚାଲିଛି କରୋନା 2, ପୁଣି ଆଗକୁ ଆସିବ କରୋନା 3 ରିଲିଜ ହେବ। ଅପେକ୍ଷା କର ସମସ୍ତେ, ଦେଖିବ। ଶୁଭ ସକାଳ। ଜୟ ଜଗନ୍ନାଥ। ସାଙ୍ଗମାନେ ଜଲ୍ଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ମୋର ଏହିପରି ଭିଡ଼ିଓ ଦେଖିବା ପାଇଁ ଓ ଶୁଣିବା ପାଇଁ ତାହେଲେ ନିହାତି ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ଶୁଭମୟ ଯାଉ। ପୁଣି ଭେଟିବି କାଲି କିଛି ନୂଆ କଥା ନେଇ।
ଯଦି ଏହି ଭିଡ଼ିଓରେ କୌଣସି ମୋର ତ୍ରୁଟି ରହିଥାଏ ତାହେଲେ ସାଙ୍ଗମାନେ ମୋତେ କ୍ଷମା କରିଦେବେ।